ଓಂ ଶ୍ରୀ ଗଣେଶାୟ ନମଃ। ଓಂ ନମଃ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମାହାତ୍ମ୍ୟମ୍। କୃଷ୍ଣ ନାରାୟଣಂ ବନ୍ଦେ କୃଷ୍ଣಂ ବନ୍ଦେ ପ୍ରିୟಂ କୃଷ୍ଣಂ ଦ୍ୱୈପାୟନಂ ବନ୍ଦେ କୃଷ୍ଣ ବନ୍ଦେ ପୃଥାସୁତମ୍। ଅଥ ପ୍ରଥମୋଧ୍ୟାୟ। ଦେବର୍ଷି ନାରଦଙ୍କର ଭକ୍ତି ଦେବୀଙ୍କ ସହିତ ସାକ୍ଷାତ। ଯେ ଜଗତର ଉତ୍ପତ୍ତି, ସ୍ଥିତି ଓ ବିନାଶର ହେତୁ ତଥା ଯେ ଆଧ୍ୟାତ୍ମିକ, ଆଧି ଦୈବିକ ଓ ଆଧି ଭୌତିକ ନାମକ ତ୍ରିବିଧ ତାପ ବିନାଶ କରନ୍ତି, ସେହି ସଚ୍ଚିଦାନନ୍ଦ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ନମସ୍କାର କରୁଛୁ। ଶ୍ରୀ ଶୁକଦେବଙ୍କର ସର୍ବତ୍ର ବ୍ରହ୍ମ ଅନୁଭବ ସ୍ୱତଃ ସିଦ୍ଧ ଥିଲା। ତେଣୁ ତାଙ୍କ ନିମନ୍ତେ ଲୌକିକ କିମ୍ବା ବୈଦିକ କର୍ମାନୁଷ୍ଠାନ ବା ଉପନୟନ ସଂସ୍କାରର କୌଣସି ଆବଶ୍ୟକତା ନଥିଲା। ସେ କୃତ୍ୟ କୃତ୍ୟ ହୋଇସାରିଥିଲେ। ଏପରି ଉଚ୍ଚ ସ୍ଥିତି ହେତୁ ସେ ଅନାସକ୍ତ ହୋଇ ଗୃହ ପରିତ୍ୟାଗ କରି ଏକାକୀ ଦ୍ରୁତ ଗତିରେ ପଳାଉଥିବା ବେଳେ ପିତା ବ୍ୟାସଦେବ ବିରହ କାତର ହୋଇ ତାଙ୍କୁ "ବାପା, ବାପା" ବୋଲି ଡାକ ପକାଇଲେ। ଶୁକଦେବ ତ ବ୍ରହ୍ମଭୂତ ହୋଇ ଚରାଚର ସମସ୍ତ ବସ୍ତୁରେ ତନ୍ମୟ ହୋଇଯାଇଥିଲେ। ତେଣୁ ତାଙ୍କ ପକ୍ଷରୁ ବୃକ୍ଷମାନେ ଉତ୍ତର ଦେଇଥିଲେ। ସେହି ସର୍ବଭୂତ ହୃଦୟ ସ୍ୱରୂପ ଶ୍ରୀ ଶୁକଦେବଙ୍କୁ ମୁଁ ବନ୍ଦନା କରୁଛି। ମୁନିବର ଶୌନକ ଭଗବତ କଥାମୃତ ଆସ୍ୱାଦନ କରିବାରେ ବଡ଼ କୁଶଳ ଥିଲେ। ତେଣୁ ନୈମିଷାରଣ୍ୟ କ୍ଷେତ୍ରରେ ବିରାଜମାନ ହୋଇଥିବା ମହାମତି ସୂତଙ୍କୁ ନମସ୍କାର କରି ସେ କହିଲେ, ଶୌନକ କହିଲେ, "ହେ ସୂତ ମହାଭାଗ, ଆପଣଙ୍କ ଜ୍ଞାନ ତ ହେଉଛି ଅଜ୍ଞାନ ଅନ୍ଧକାରକୁ ନଷ୍ଟ କରିଦେବା ନିମନ୍ତେ କୋଟିଏ ସୂର୍ଯ୍ୟଙ୍କ ସମାନ। ଦୟାକରି ମୋର କର୍ଣ୍ଣ ନିମନ୍ତେ ଅମୃତ ପରି ମଧୁର ହୋଇଥିବା କିଛି